ନମସ୍କାର। ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରିଥାଉ। ଏହି ଦିନ ଆମ ରାଜ୍ୟ ଓଡ଼ିଶା ପ୍ରଦେଶ ସହ ପ୍ରଥମ ଭାଷା ଭିତ୍ତିକ ରାଜ୍ୟର ମଧ୍ୟ ମାନ୍ୟତା ପାଇଥିଲା। ଆଜି ହେଉଛି ଓଡ଼ିଆ ଜାତିର ଗର୍ବ ଓ ଗୌରବର ଦିନ। ଏଥି ନିମନ୍ତେ ମୁଁ ଲେଖିଛି କବିତା ଆମ ଓଡ଼ିଶା, ଯାହା ମୁଁ ଆବୃତ୍ତି କରୁଛି। ଉତ୍କୃଷ୍ଟ କଳାରେ ପରିପୂର୍ଣ୍ଣ ହେତୁ ବୋଲାଇଲା ସେ ଉତ୍କଳ, ଅପରୂପତାର ସୌନ୍ଦର୍ଯ୍ୟ ସଂସ୍କୃତି, ଶାନ୍ତିପ୍ରିୟ ରାଜ୍ୟ ଏହା ବିରଳ। ନୀଳାଚଳ କ୍ଷେତ୍ର ଜଗନ୍ନାଥ ଧାମେ, ପତିତପାବନ ଉଡ଼େ ଫରଫର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ମୋ ରାଜ୍ୟ ଭରପୁର। ଚରଣ ସ୍ପର୍ଶ କରେ ବଙ୍ଗୋପସାଗର। ଉଚ୍ଚ ଉଚ୍ଚ ଗିରି ଶୃଙ୍ଗ ଦଣ୍ଡାୟିତ ବକ୍ଷରେ, ସବୁଜିମା କ୍ଷେତ ଲହ ଲହ ତା ହସରେ। ଉତ୍ତର ପଶ୍ଚିମାଞ୍ଚଳ ଭରପୁର ଖଣି ଖାଦାନରେ, ଦିନ ରାତି ଯନ୍ତ୍ରପାତିର ଶବ୍ଦ ଗୁଞ୍ଜେ କାନରେ। ପୂର୍ବାଞ୍ଚଳେ ଶୋଭେ ଚିଲିକା ଅଂଶୁପା ହ୍ରଦ, ମନୋରମ ରୂପ ପ୍ରାଣେ କରେ ଆନନ୍ଦିତ। ଚାନ୍ଦିପୁରଠାରେ ଅବସ୍ଥିତ କ୍ଷେପଣାସ୍ତ୍ର କେନ୍ଦ୍ର, ଦେଶକୁ କରଇ ସଦା ସୁରକ୍ଷିତ। ସୁରୁଜ ଉଇଁଲେ ପ୍ରଥମେ ସ୍ପର୍ଶ କରେ କୋଣାର୍କ, ପଥର କାରୁକାର୍ଯ୍ୟ ଯା ଦେହେ ଜୀବନ୍ତ। କଳିଙ୍ଗ ଯୁଦ୍ଧର କରୁଣ ପରିଣତି ଦେଖି ଓଡ଼ିଶାରେ ଚଣ୍ଡାଶୋକ ପଡ଼ିଲେ ଶାନ୍ତ। ପାଇକ ନୃତ୍ୟରେ ପାଇକ ପୁଅର ବୀରତ୍ୱ ଗାଥା ଜାଣିଲା ଜଗତ। ଓଡ଼ିଶୀ, ଛଉ, ସମ୍ବଲପୁରୀ ନୃତ୍ୟ ଦେଖି ବିଶ୍ୱ ହେଲା ଆଚମ୍ବିତ। କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ, କହେ ଓଡ଼ିଶା ବାଣିଜ୍ୟ କଥା। ସୁଦୂର ବିଦେଶ ସମୁଦ୍ର ଯାତ୍ରା, ବିଶ୍ୱକୁ ବଖାଣେ ଏ ରାଜ୍ୟ କଥା। ମଧୁ ବାରିଷ୍ଟର, ଗଙ୍ଗାଧର ଫକୀର ଆଦି ବରପୁତ୍ରଙ୍କର ଅଟେ ଅବଦାନ। ଓଡ଼ିଶା ରାଜ୍ୟର ସ୍ୱତନ୍ତ୍ର ମାନ୍ୟତା, ଓଡ଼ିଆ ଭାଷାର ସ୍ୱତନ୍ତ୍ର ମାନ। ଧନ୍ୟବାଦ।